ଇସ୍ରାଏଲ ନେଲା 7 ଅକ୍ଟୋବରର ବଦଲା। ହମାସ ମୁଖ୍ୟ ଇସ୍ରାଏଲ ହାନା ନିପାତ ଇରାନ ରାଜଧାନୀ ତେହରାନରେ ବିସ୍ଫୋରଣ କରି ଉଡ଼ାଇଦେଲା ଘର। 9 ମାସ ଧରି ଚାଲିଥିବା ଯୁଦ୍ଧରେ ଇସ୍ରାଏଲକୁ ସବୁଠୁ ବଡ଼ ସଫଳତା। ନବୀନଙ୍କ ନେମ୍ ଚେଞ୍ଜର ଓ ଜୁମ୍ଲା କଟାକ୍ଷର କଡ଼ା ଜବାବ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବଜେଟ୍ ଆଲୋଚନାରେ ଉତ୍ତର ରଖିବା ବେଳେ କହିଲେ ଜୁମ୍ଲା ସରକାରଙ୍କୁ ଗାଦିଚ୍ୟୁତ କରିଛନ୍ତି ରାଜ୍ୟବାସୀ। ପ୍ରକୃତରେ ଓଡ଼ିଶାବାସୀଙ୍କୁ ଠକିଛି କିଏ? ଓଡ଼ିଶା ବରପୁତ୍ରଙ୍କ ନାଁରେ ଯୋଜନା କରିବା କ'ଣ? 24 ବର୍ଷର ଶାସନରେ ଶ୍ରୀମନ୍ଦିର ପାଇଁ କାହିଁକି କର୍ପସ ଫଣ୍ଡ ଗଠନ କରିନଥିଲେ ନବୀନ? କେରଳରେ ଭୟାନକ ଭୂସ୍ଖଳନରେ ମୃତ୍ୟୁ ସଂଖ୍ୟା 143କୁ ବୃଦ୍ଧି। ଏବେ ବି ମାଟି ଅତଡ଼ା ତଳେ ଶତାଧିକ ଜୀବନ। ସେନା ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର କାର୍ଯ୍ୟ। ରାଜ୍ୟରେ 2 ଦିନିଆ ଶୋକ, ସହାୟତାର ପ୍ରତିଶ୍ରୁତି ଦେଲେ ପ୍ରଧାନମନ୍ତ୍ରୀ। କେରଳ ଭୂସ୍ଖଳନରେ ନିଖୋଜ 2 ଓଡ଼ିଆ ଡାକ୍ତରଙ୍କ ମିଳୁନି ପତ୍ତା। କଟକ ଚୌଦ୍ୱାର ଡାକ୍ତର ବିଷ୍ଣୁ ପ୍ରସାଦ ଚିନାରା ଓ ସ୍ୱାଧୀନ ପଣ୍ଡା ଉଭୟଙ୍କର ପତ୍ନୀ ଉଦ୍ଧାର, ମେଡିକାଲରେ ଭର୍ତ୍ତି। କେରଳ ସରକାରଙ୍କ ସହ ଯୋଗାଯୋଗରେ ଅଛନ୍ତି ରାଜ୍ୟ ସରକାର। ଝାଡ଼ଖଣ୍ଡ ଉପରେ ଘୂର୍ଣ୍ଣିବଳୟ ସହ ମୌସୁମୀ ଟ୍ରାଫ୍ ଲାଇନ୍ ସକ୍ରିୟ। ପ୍ରଭାବରେ ରାଜ୍ୟରେ ଆଜିଠୁ ବଡ଼ ବର୍ଷା। 21 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 12ରୁ 20 ସେଣ୍ଟିମିଟର ଯାଏଁ ହୋଇପାରେ ବର୍ଷା। 3 ଦିନ ଯାଏ ନାହିଁ ବର୍ଷାରୁ ନିସ୍ତାର। ଗଞ୍ଜାମରେ ଡରାଉଛି ଅଶାନ୍ତ ସମୁଦ୍ର। ଲଗାଣ ବର୍ଷା ଯୋଗୁଁ କୂଳ ଲଙ୍ଘୁଛି, ଭାଙ୍ଗୁଛି ବନ୍ଧ। ସମୁଦ୍ର ଗର୍ଭରେ ଲୀନ ହୋଇଯିବ କ୍ୟାର୍ଯ୍ୟ ପଡ଼ି। ଗାଁଠୁ ମାତ୍ର 50 ମିଟର ଦୂରରେ ସମୁଦ୍ର ହଜିଗଲାଣି। ଶହ ଶହ ଗ୍ରାମବାସୀଙ୍କ ନିଦ। ପୂର୍ବରୁ ସମୁଦ୍ର ଗର୍ଭରେ ଲୀନ ହୋଇସାରିଛି ରାମେୟା ପାଟନା ଓ ପୋଡ଼ମୋପେଟା ଗାଁ। ପ୍ୟାରିସରେ ପ୍ରତିଧ୍ୱନିତ ଜୟ ହିନ୍ଦ ନାରା। ଅଲିମ୍ପିକ୍ସ 2024ରେ 10 ମିଟର ଏୟାର ପିସ୍ତଲ ମିକ୍ସଡ ଇଭେଣ୍ଟରେ ମାନ୍ନୁ ଭାକର ଓ ସର୍ବଜିତ ସିଂଙ୍କୁ ବ୍ରୋଞ୍ଜ ମେଡାଲ। ପ୍ରଥମେ ଭାରତୀୟ ଭାବେ ଗୋଟିଏ ଅଲିମ୍ପିକ୍ସରେ 2ଟି ମେଡାଲ ହାସଲ କରି ଇତିହାସ ରଚିଲେ ମାନ୍ନୁ ଭାକର। जदि आपन को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।